ନାମାଙ୍କନ ପତ୍ରର ଶେଷ ଦିନରେ କଂଗ୍ରେସ ଉତ୍ତରପ୍ରଦେଶର ରାୟବରେଲି ଏବଂ ଆମେଠି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଏହି ଦୁଇଟି ଆସନରେ ନାମାଙ୍କନ ପାଇଁ ଶେଷ ଦିନ ଅର୍ଥାତ୍ ଶୁକ୍ରବାର। ଏଭଳି ପରିସ୍ଥିତିରେ ଶେଷ ମୁହୂର୍ତ୍ତରେ ଦଳ ନିଷ୍ପତ୍ତି ନେଇଛି ଯେ ରାହୁଲ ଗାନ୍ଧୀ ରାୟବରେଲି ଏବଂ ଆମେଠି ଲୋକସଭା ଆସନରୁ କେଏଲ୍ ଶର୍ମା ପ୍ରତିଦ୍ୱନ୍ଦ୍ୱିତା କରିବେ। ଶୁକ୍ରବାର ସକାଳେ କଂଗ୍ରେସ ଏହାର ସରକାରୀ ଘୋଷଣା କରିଛି। 2019 ଲୋକସଭା ନିର୍ବାଚନରେ ରାହୁଲ ଗାନ୍ଧୀ ଆମେଥିରେ ସ୍ମୃତି ଇରାନୀଙ୍କଠାରୁ ହାରିଥିବା ବେଳେ ସୋନିଆ ଗାନ୍ଧୀ ରାୟବରେଲିରୁ ଜିତିଥିଲେ। କିନ୍ତୁ ଏଥର ସେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା ନ କରିବାକୁ ନିଷ୍ପତ୍ତି ନେଇଥିଲେ। ସେ ବର୍ତ୍ତମାନ ଜଣେ ରାଜ୍ୟସଭା ସଦସ୍ୟ। ଏଥିସହ ରାହୁଲ ଗାନ୍ଧୀ ମଧ୍ୟ କେରଳର ୱାୟନାଡ ଲୋକସଭା ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଗତଥର ସେ କେବଳ ୱାୟନାଡରୁ ଜିତିଥିଲେ। ୱାୟନାଡରେ ମତଦାନ ସରିଛି। ମେ 20ରେ ଆମେଥି ଏବଂ ରାୟବରେଲିରେ ମତଦାନ ହେବ। 26 ଏପ୍ରିଲରୁ ଆମେଥି ଏବଂ ରାୟବରେଲିର ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାର ଶେଷ ତାରିଖ ହେଉଛି ମେ 3। ଭାରତୀୟ ଜନତା ପାର୍ଟି ପୁଣି ଥରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କୁ ଆମେଥିରୁ ପ୍ରାର୍ଥୀ ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।